ଭାଇ ଟିକେ ଛାଡ଼ ଝଗଡ଼ା ହୁଏ ଝଗଡ଼ା ହୁଏ ଝଗଡ଼ା ସଲ୍ଭ କରିବା ପାଇଁ ମୁଁ ତାକୁ କୁହେ କି ଆମ ଯୋଉ ଝଗଡ଼ା ଆମ ଭିତରେ ସଲ୍ଭ କରିବା ସିଏ ଯାଇକି ତା ମମିକୁ କୁହେ ତାପରେ ଏମିତିଆ ହେଇକି ଆମେ ଥାନାକୁ ଯାଇଥିଲି ସେମାନେ ସମସ୍ତେ ମିଶିକି ଥାନାକୁ ଯାଇଥିଲୁ ଥାନାରେ ମ୍ୟାଟର ସଲ୍ଭ ହେଲା କି ହଁ ଠିକ୍ ଅଛି ଏଥର ତମେ ଭଲ ରହିବ କହିକି ଲେଖିକି ବି ଆସିଲୁ ଆମେ ଭଲରେ ରହିବୁ କହିକି ଆଜି ସକାଳୁ ବି ଆସିଲୁ ସକାଳୁ ଠିକ୍ଠାକ୍ ଥିଲା ଖରାବେଳେ ମୁଁ ଯାଇକି ସକାଳୁ ମୁଁ ଯାଇକି ପରିବା ନେଇକି ଆଇଲି ରୋଷେଇ ବି ହେଲା ରୋଷେଇ କରିକି ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଲୁ ଖାଇକି ଆମେ ଗୋଟେ ବେଡ୍ରେ ଶୋଇଥିଲୁ ଭାଇ ଆସିବାର ଥିଲା ମୁଁ ତାକୁ କହିଲି କି ମୁଁ ଭାଇକୁ ନେଇକି ଆଉଛି ବାସ୍ ମୁଁ ଆସିଲା ଭିତରେ ମୁଁ ଆକୁ ଆଣିବା ପାଇଁ ଯାଇଛି ମୋତେ କଲ୍ ଆସିଲା କି ସିଏ ଏମିତି ଏମିତିଆ ଭିଡ଼ିଓ ବନେଇକି ପଠେଇଛି ମୁଁ ଗଲାବେଳକୁ ହଁ ସିଏ ଜାଣିଥିଲା ଡିଭୋର୍ସ କଥା ଜାଣିଲା ଡିଭୋର୍ସ କଥା ଜାଣିଥିଲା ସେ ଆପଣ ମଧୁମିତା ଗୋଟେ ଭିଡିଓ ଜାରି କରିଛନ୍ତି ଯୋଉଥିରେ ସେ କହିଛନ୍ତି ଆପଣ ଅନେକ ଝିଅଙ୍କ ସହିତ କଥା ହୁଅନ୍ତି ନାହିଁ ଭାଇ ମୋର କଥା ହୁଅନ୍ତି ଏଇଟା କ'ଣ ମିଛ ନାହିଁ ମୋର କୋଉ ଝିଅ ସହିତ ରିଲେସନ ନାହିଁ ସିରିୟସଲି ଡିଭୋର୍ସ କଥା ମୁଁ ତାକୁ ଆଗରୁ ବି କହିଛି ନାଇଁ ଏବେ ଏବେକା ଡିଭୋର୍ସ ନାହିଁ ମୋର ପ୍ରଥମ ଫର୍ଷ୍ଟ ଡିଭୋର୍ସ କଥା ସିଏ ଜାଣିଥିଲା ହଁ ହଁ ନାଇଁ ଯୁକ୍ତିତର୍କ ହୁଏନି ସିଏ ପଇସା ପାଇଁ ହିଁ କୁହେ କି ମତେ ଏତିକି ପଇସା ଦିଅ ମୁଁ ଆର୍ଡି କରିବି ସେତିକି ପଇସା ଦିଅ ମୁଁ ଆର୍ଡି କରିବି ମୁଁ ତାକୁ କୁହେ ଯେ ଏବେ ପଇସା ତ ଏବେ ବାହାଘରେ ଏତେ ଖର୍ଚ୍ଚ ହେଇଛି ଏବେ କୋଉଠୁ ଆଣିବି ଇଏ କରିବି ସେଇ କଥାକୁ ନେଇକି ହିଁ ଆର୍ଗ୍ୟୁମେଣ୍ଟ ହୁଏ ଆମର ନାଇଁ ମୋର କିଛି ନାହିଁ ସେ ଡାଉଟ୍ କରେ ବହୁତ ଡାଉଟ୍ କରେ ସେ ବହୁତ ସିଏ ତାଙ୍କ ଦରମା ଆଣିକି ଅଧା ପଇସା ତାଙ୍କ ମାଙ୍କୁ ଦିଅନ୍ତି 6,000-7,000 ତାଙ୍କ ଘରେ ଦିଅନ୍ତି ତାଙ୍କ ଘର ଖର୍ଚ୍ଚ ପାଇଁ ସେ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।